ଆମର ଓଡ଼ିଶା ହେଉଛି ସୁନାର ଓଡ଼ିଶା। କୃଷି ପ୍ରଧାନ ରାଜ୍ୟ ଭାବରେ ଏହା ସାରା ଭାରତବର୍ଷରେ ପରିଚିତ। ବିଭିନ୍ନ ଧାର୍ମିକ ପାର୍ବଣକୁ ନେଇ ନାନା ପ୍ରକାରର ଓଷା ବ୍ରତ ଓଡ଼ିଶାରେ ପାଳିତ ହୋଇଥାଏ। ଏହା ବ୍ୟତୀତ ଦୁର୍ଗା ପୂଜା, କାଳୀ ପୂଜା, ଦୋଳଯାତ୍ରା, ଚନ୍ଦନ ଯାତ୍ରା ଓ ରଜ ପର୍ବ ପାଳନ କରାଯାଏ। ଆଦିବାସୀମାନେ ମଧ୍ୟ ଆଉ କେତେ ପର୍ବ ପାଳନ କରିଥାନ୍ତି। ପୂର୍ବ ଓଡ଼ିଶାରେ ରଜ ଯେପରି ଗଣପର୍ବ ରୂପରେ ଆଦୃତ, ସେହିପରି ପଶ୍ଚିମ ଓଡ଼ିଶାରେ ନୂଆଖାଇ ଏକ ଗଣପର୍ବ ଭାବରେ ଜାକଜମକରେ ପାଳନ କରାଯାଏ। ଏହା କେଉଁ କାଳରୁ ପାଳିତ ହୋଇ ଆସୁଅଛି। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଇଥାଏ। କୃଷକ କଠିନ ପରିଶ୍ରମର ଫଳସ୍ୱରୂପ ସୁନାର ଫସଲରୁ ପ୍ରଥମେ ଅମଳ କରି ସେହି ଅନ୍ନକୁ ଇଷ୍ଟଦେବୀଙ୍କୁ ସମର୍ପଣ କରିଥାଏ। ଏହାକୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ଦୟାରୁ ପାଇଥାଏ ବୋଲି ବିଶ୍ୱାସ କରେ। ସମ୍ବଲପୁରର ସମଲେଶ୍ୱରୀ, ଭବାନୀପାଟଣାର ମାଣିକେଶ୍ୱରୀ, ବଲାଙ୍ଗୀରର ପାଟଣେଶ୍ୱରୀ, ସୋନପୁରର ସୁରେଶ୍ୱରୀ ପ୍ରଭୃତି ଠାକୁରାଣୀଙ୍କ ନିକଟରେ ନବାନ୍ନ ନୈବେଦ୍ୟ ରୂପେ ଲାଗି କରାଯାଏ। ପରିବାରର ସମସ୍ତେ ନବାନ୍ନ ଖାଇ ଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିଥାନ୍ତି। ତାପରେ ଆରମ୍ଭ ହୁଏ ଜୁହାର ଭେଟ। ପରିବାରରେ ସମସ୍ତେ ଗୋଟିଏ ଧାଡ଼ିରେ ବସି ଭୋଜନ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ପର୍ବ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ଦେଇଥାଏ। ଦୁଃଖୀ ଦରିଦ୍ରଙ୍କଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦ ଉଲ୍ଲାସରେ ମାତି ଉଠନ୍ତି। ଏହା ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଏହା କୃଷକମାନଙ୍କର ଏକ ଧାର୍ମିକ ପର୍ବ। ମହା ସମାରୋହରେ ଏହି ପର୍ବଟି ପାଳନ କରାଯାଏ। ରାଗ, ରୋଷ, ଅଭିମାନକୁ ସମସ୍ତେ ମନରୁ ଭୁଲି ଯାଆନ୍ତି। ମନ ଆନନ୍ଦରେ ପୂରି ଉଠେ। ପରିବାରର ମୁଖ୍ୟ ଧାନ କିଆରୀରେ କ୍ଷୀର ଢାଳି ଭଲ ଫସଲ ଅମଳ ହେବା ପାଇଁ ମାଟି ମାଆକୁ ପୂଜା କରିଥାନ୍ତି। ଯିଏ ଯେତେ ଦୂରରେ ଯେଉଁଠି ଥାଉନା କାହିଁକି, ଏହି ପର୍ବରେ ସମସ୍ତେ ଏକତ୍ରିତ ହୁଅନ୍ତି। ପଶ୍ଚିମ ଓଡ଼ିଶାରେ ଆଉ ଗୋଟିଏ ପ୍ରଥା ଚଳି ଆସୁଛି। ତାହା ହେଉଛି ଭେଟ-ଘାଟ। ଏଥିରେ ଯେତେ ଶତ୍ରୁ ହେଲେ ମଧ୍ୟ ହସି ହସି ପରସ୍ପରକୁ ନମସ୍କାର କରନ୍ତି। ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଯେପରି ଛୁଆଁ ଅଛୁଆଁ ବାରଣ ନାହିଁ, ନୂଆଖାଇ ପର୍ବରେ ମଧ୍ୟ ଅଇଁଠାର ବାରଣ ନଥାଏ। ସମସ୍ତେ ମିଳିମିଶି ଯିଏ ଯେଉଁଠି ଚାହେଁ ଖାଇପାରେ। ଏହି ପରମ୍ପରାରେ ସମସ୍ତେ ବନ୍ଧା। ନୂଆଖାଇ ଏକ ପ୍ରସିଦ୍ଧ ଗଣପର୍ବ। ଆଜି ପର୍ଯ୍ୟନ୍ତ କେତେ କାଳରୁ ଏ ପର୍ବ ପାଳିତ ହୋଇ ଆସୁଅଛି। ଏହା ପଶ୍ଚିମ ଓଡ଼ିଶାର ମହାନ ପର୍ବ। ନୂଆଖାଇ ପର୍ବ ମନରେ ଆନନ୍ଦ ଆଣିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏକାଠି କରିଥାଏ। ଅଭ୍ୟାସ କାର୍ଯ୍ୟ। ଆସ କେତୋଟି ନୂଆ ଶବ୍ଦ ଜାଣିବା। ଶୁକ୍ଳପକ୍ଷ, ଉଲ୍ଲାସ, ନବାନ୍ନ, ଧାର୍ମିକ, ଆଦୃତ, ସମାରୋହ,
ଜାକଜମକ